ସମସ୍ତଙ୍କୁ ଆନନ୍ଦିତ ଜୟଗୁରୁ। ନାମ ହିଁ କେବଳମ୍। ଜଣେ ଭକ୍ତ ପଚାରିଲେ, କେବଳ ନାମ କରିଲେ କ'ଣ ହୁଏ ନା? ଶ୍ରୀ ଶ୍ରୀ ଠାକୁର କହିଲେ, ଅନୁରାଗର ସହିତ ନାମ କରିବାକୁ ହୁଏ। ଅବଶ୍ୟ ନାମର ନିଜର ହିଁ ଗୁଣ ଅଛି। ତା ମନକୁ ଶିକ୍ଷିତ କରେ, ଚାଞ୍ଚଲ୍ୟ କମାଏ, ଅନୁରାଗକୁ ଉଦ୍ଭିନ୍ନ କରି ତୋଳେ। ନାମରେ ସ୍ତିମିତ ମସ୍ତିଷ୍କ କୋଷଗୁଡ଼ିକ ସକ୍ରିୟ ହୋଇ ଉଠେ। ଅନୁରାଗ ନେଇ ଯେତେ କରେ ସେତେ ହିଁ ଭଲ। ଅନୁରାଗ ହିଁ ସୁରତ। ଅନ୍ୟ ଜଣେ କହିଲେ, ଯା ଅଛି ଭାଣ୍ଡେ ତା ଅଛି ବ୍ରହ୍ମାଣ୍ଡେ, ତେବେ ନିଜେ ନିଜେ ହେବନି କାହିଁକି? ଶ୍ରୀ ଶ୍ରୀ ଠାକୁର କହିଲେ, ସେଗୁଡ଼ିକ ଉଦ୍ଭିନ୍ନ ହୁଏ ଅନୁରାଗର ଭିତର ଦେଇ। ସୁକେନ୍ଦ୍ରିକ ଯେତେ ହେବ ସେତେ ସେଇ ବୋଧ ଜାଗି ଉଠିବ। ସ୍ପନ୍ଦନର ମୂଳ ମରକୋଚ ଥାଏ ଚରମ ଓ ପରମ ନାମରେ। ସଦ୍ଗୁରୁଙ୍କ ପ୍ରତି ଅନୁରାଗ ନେଇ ସେଇ ନାମ କରିଲେ ସବୁ ଧ୍ୱନି ଆପଣା ଛାଏଁ ଉଦ୍ଭିନ୍ନ ହୋଇ ଉଠେ। ଗୋଟେ ଗୋଟେ ଧ୍ୱନି ଗୋଟେ ଗୋଟେ ମଣ୍ଡଳର ସ୍ରଷ୍ଟା ବା ପ୍ରାଣ ବୀଜ। ଜୟଗୁରୁ।